ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଶେଷରେ ସ୍କୁଲ ଖୋଲିଛି। ପିଲାମାନଙ୍କ ମୁହଁରେ ହସ ଫୁଟିଛି। ପିଲାମାନେ ସ୍କୁଲ ଆସିବା ପାଇଁ ଯେଉଁ ବ୍ୟଗ୍ରତା ଥିଲା, ପାଠପଢ଼ା ପାଇଁ ଯେଉଁ ବ୍ୟଗ୍ରତା ଥିଲା, ଶେଷରେ ସେ ତାଙ୍କ ଆଶା ପୂରଣ ହୋଇଛି। ଆଉ ଆଜି ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ପିଲାମାନେ ଆସି ପହଞ୍ଚନ୍ତି ସ୍କୁଲରେ। ଦେଖିପାରୁଥିବେ କିଭଳି ଭାବେ ଶିକ୍ଷକ ଶିକ୍ଷୟିତ୍ରୀ ମୁହଁରେ ମଧ୍ୟ ହସ ଖୁସିର ଲହରୀ, ସମସ୍ତେ କେମିତି ପୁଷ୍ପମାଳ ଦେଇ ପୁଷ୍ପ ପକାଇ ପିଲାମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଆଉ ସେମାନଙ୍କୁ ସ୍କୁଲକୁ ପାଛୋଟି ନେଉଛନ୍ତି। ତାଙ୍କର ଯେଉଁ ଛାତ୍ର ଆଉ ଶିକ୍ଷକ ଭିତରେ ଯେଉଁ ପ୍ରେମ, ସେ ପ୍ରେମ ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ ଯେଉଁ ସ୍ନେହ ମମତା, ସେ ଆଜି ଦେଖିବାକୁ ମିଳୁଛି। ପିଲାମାନଙ୍କୁ କିଭଳି ସ୍ୱାଗତ କରି ସ୍କୁଲକୁ ନେଉଛନ୍ତି। ଆମେ ଏବେ ଅଛୁ ଉଦିତନଗର ସ୍କୁଲରେ, ଉଦିତନଗର ହାଇସ୍କୁଲରେ। ଆମ ସାଙ୍ଗରେ ଦେଖିପାରୁଥିବେ ପିଲାମାନେ କେମିତି ସାମାଜିକ ଦୂରତା ରକ୍ଷା କରି କିଭଳି ଭାବେ ଯେଉଁ ମହାମାରୀ, ଯେଉଁ କରୋନାରୁ ରକ୍ଷା ପାଇବା ପାଇଁ ଯେଉଁ ଗୋଲ୍ କଟା ହୋଇଛି କିମ୍ବା ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ଯେଉଁ ଦାଗ ଦିଆହୋଇଛି, ସେ ଦାଗରେ ଜଣେ ଜଣେ କରି ସମସ୍ତେ କେମିତି ଜଣେ ଜଣେ ସ୍କୁଲ ମଧ୍ୟକୁ ପ୍ରବେଶ କରୁଛନ୍ତି, ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ପିଲାମାନଙ୍କର ଏଇ ଯେଉଁ ଶାଳୀନତା, ପିଲାମାନଙ୍କର ଯେଉଁ ମହାମାରୀର ଯେଉଁ ଭୟ ଅଛି, ସେ ଭୟ ଆଜି ଏଠି ମଧ୍ୟ ପ୍ରତିଫଳିତ ହୋଇଛି। କିଭଳି ଭାବେ ପିଲାମାନେ ସାମାଜିକ ଦୂରତା ରକ୍ଷା କରିବେ, ସେ ସବୁ ପ୍ରକାର ବନ୍ଦୋବସ୍ତ କରାହୋଇଛି ସ୍କୁଲ ଭିତରେ, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ପାଠପଢ଼ା ହୋଇପାରିବ ଆଉ ସୁରକ୍ଷିତ ମଧ୍ୟ ପିଲାମାନେ ରହିବେ। ତ ଏଠି ଆମ ସହିତ ଅଛନ୍ତି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେଉଁ ସ୍କୁଲର ହେଡ଼ମିଷ୍ଟ୍ରେସ୍, କ'ଣ କହିବେ ମ୍ୟାଡ଼ାମ? ଯେଉଁ ଛାତ୍ର ଛାତ୍ରୀ ଆଉ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଯେଉଁ ଡିଫରେନ୍ସ ଥିଲା, ଆଜି ଦୂର ହେବାକୁ ଯାଉଛି। ନୂତନ ବର୍ଷରେ ସମସ୍ତଙ୍କୁ ସ୍ୱାଗତ ଜଣାଇବି, ଅଭିନନ୍ଦନ ଜଣାଇବି। ଯେହେତୁ ଲାଷ୍ଟ ଇୟର କରୋନା ପାଇଁ ଆମର ଡିଜାଷ୍ଟର ଇୟର ଭାବରେ ଏଇଟା ଗୋଟେ ଗଣନା କରାଯିବ ବୋଲି ମୁଁ ଭାବୁଛି। ତେଣୁ ପିଲାମାନଙ୍କର ତ ବହୁତ କ୍ଷତି ହେଇଛି। ସ୍କୁଲ ହେଉଛି ଛାତ୍ରଛାତ୍ରୀ ଏବଂ ତା'ର ପରିସରକୁ ନେଇ ଗଠିତ, ଆଉ ଛାତ୍ରଛାତ୍ରୀ ନଥିଲେ ବିଦ୍ୟାଳୟ କିଛିର ମାନେ ରହେନି, ଆଉ ଶିକ୍ଷକ ନଥିଲେ ବି ଏହାର ଉଦ୍ଦେଶ୍ୟ ପୂରଣ ହୋଇପାରିବନି। ତେଣୁ ଛାତ୍ରଛାତ୍ରୀଙ୍କୁ ନେଇକି ଯେଉଁ ଶିକ୍ଷାର ଆମର ପ୍ରସାର ପ୍ରଚାର ଚାଲିଛି, ତାହା ଆଜି ଭାବୁଛି ତା'ର ଶୁଭାରମ୍ଭ ଏ ବର୍ଷ ପାଇଁ। ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ କରିକି ଯେଉଁ ଆଜି ଏଣ୍ଟ୍ରି କରୁଛୁ, ପିଲାଙ୍କର ଯତ୍ନ ତ ନିଶ୍ଚିତ ନେବୁ। ପିଲାମାନେ ବି ଉତ୍ସାହିତ ଅଛନ୍ତି, ପିଲାମାନଙ୍କୁ ମଧ୍ୟ ଦେଖିପାରିବ, ପିଲାମାନଙ୍କ ମନରେ ମଧ୍ୟ ଖୁସି ଅଛି। ଆଜି କେତେ ଖୁସି ଅଛି ତମ? ଆଜି ଆମେ ବହୁତ ଖୁସି ଅଛୁ, ଏତେ ଦିନ ପରେ ସ୍କୁଲ ଖୋଲିଲା, ଆଉ ପାଠପଢ଼ାରେ କିଛି ବୁଝିପାରୁନଥିଲୁ, ଏବେ ବୁଝିପାରିବୁ ସବୁ କିଛି। ଯେତିକି ଆମେ ବୁଝିଥିବୁ ସେତିକି ପଢ଼ିଲୁ, ଆଉ ଯେତିକି ନ ବୁଝିପାରିବୁ ଏବେ ପଚାରିକି ବୁଝିକି ପଢ଼ିବୁ। ଚ୍ୟାଲେଞ୍ଜ ଅଛି, ତୁମେ ଆଜି କେତେ ଖୁସି? ବହୁତ ଖୁସି। କେମିତି ସବୁ ପଢ଼ାପଢ଼ି କରିବ? ଭଲ ଭାବରେ ମନ ଦେଇ ପାଠ ପଢ଼ିବୁ, ହବ ଯେ ଚେଷ୍ଟା କରିବୁ ଅଧିକରୁ ଅଧିକ ଭଲ ଭାବରେ ପଢ଼ିବା ପାଇଁ। ଅନଲାଇନ୍ କ୍ଲାସ୍ ସବୁ କେମିତି ଚାଲିଥିଲା? ଭଲ ଚାଲିଥିଲା, ଯେତେ ମ୍ୟାମ୍ ପଢ଼ାଉଥିଲେ ସବୁ ଭଲ ଚାଲିଥିଲା, କିନ୍ତୁ ଯେମିତି ସ୍କୁଲକୁ ଆସିଲେ ପାଠ ପଢ଼ିବ ଏମିତି ହେଉନଥିଲା। ଏବେ ବହୁତ ଖୁସି, ନିଶ୍ଚିତ ଭାବେ ପିଲାମାନଙ୍କ ମନରେ ମଧ୍ୟ ଖୁସି, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ମନରେ ଖୁସି, ଛାତ୍ର ଆଉ ଆପଣଙ୍କ ଭିତରେ ଗୋଟେ ଦୂରତା ଥିଲା, ଆଜି ଦୂର ହେବ। ହଁ, ସେଥିପାଇଁ ଆମେ ବହୁତ ଖୁସି, ଆମ ପିଲାମାନେ ଆମ ପାଖକୁ ଫେରି ଆସିଲେ। ଏତେ ଦିନ ଯାଏଁକେ ଆମ ପଡ଼ିଆରେ କିଛି ହସ ଖେଳୁନଥିଲା, ଏମିତି କୁନି କୁନି ପିଲାଙ୍କର ଦୌଡ଼ା ପାଟି ଆଉ ତାଙ୍କର ଯେଉଁ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା, ଆଉ ଆମ ଛାତ୍ର ଶିକ୍ଷକ ଭିତରେ ଯେଉଁ ସ୍ନେହ, ସେସବୁ ବନ୍ଦ ହୋଇଯାଇଥିଲା। ତେଣୁ ଆମେ ଆଜି ବହୁତ ଖୁସି, ଆଉ ଆମ ଛୁଆଙ୍କୁ ଆଜି ଆମେ ଫେରି ପାଇଛୁ। ମୁଁ ଆଶା କରେ ଜଗନ୍ନାଥ ସେମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ତାଙ୍କ ଦେହ ଭଲରେ ରହୁ, ନିରୋଗ ରହନ୍ତୁ, ଆଉ ସ୍ୱାସ୍ଥ୍ୟ ମନରେ ତାଙ୍କର ପାଠପଢ଼ା ସେମିତି ଆଗେଇ ଯାଉ, ଆଉ ଭଲ ରେଜଲ୍ଟ କରନ୍ତୁ। ନିଶ୍ଚିତ ଭାବେ ବହୁତ କମ୍ ସମୟ ମିଳିବ, ଦେଖନ୍ତୁ ଆପଣ ଜଣେ ବୟସ୍କ ଶିକ୍ଷୟିତ୍ରୀ, ବହୁତ କମ୍ ସମୟ ମିଳିବ ପିଲାଙ୍କୁ ପଢ଼େଇବା ପାଇଁ ଆଉ ତାଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ। କେମିତି ସବୁ ଏକ ସବୁ ଚ୍ୟାଲେଞ୍ଜକୁ ଆପଣ ମାନେ ପୂରଣ କରିବେ? ଆରେ ଆମେ ପାରିବୁ, ସେଥିପାଇଁ କହୁଛୁ, ଆମେ ସବୁ ପାରିବୁ, ଛୁଆମାନେ ମିଶିଗଲେ ଆମେ ତାଙ୍କୁ ସିରିଏଲ୍ ହେଇ ସବୁ ପଢ଼େଇ ପାରିବୁ। ଆଜି ବହୁତ ଖୁସି ସାର୍, ଛୁଆମାନଙ୍କୁ ବହୁତ ଦିନ ପରେ ଦେଖିଛୁ, 8 ମାସ 9 ମାସ ପରେ, ବହୁତ ଖୁସି ସେଥିପାଇଁ। ନିଶ୍ଚିତ ଭାବେ ଆଜି ସମସ୍ତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି ମ୍ୟାଡ଼ାମ ଆଜି? ହଁ, ବହୁତ ଖୁସି ନିଶ୍ଚୟ, ଯେ ଏତେ ଦିନ ପରେ ଆମ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି, ସେମାନେ ବି ଖୁସି, ଆମେ ବି ଖୁସି। ଯଦିଓ ଅନେକ କମ୍ ସମୟ ଅଛି ବୋର୍ଡ଼ ଏକ୍ଜାମ୍ ପାଇଁ, ତଥାପି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଚ୍ୟାଲେଞ୍ଜ ନେବାକୁ ରାଜି ଅଛନ୍ତି, ଆଉ ପିଲାମାନେ ମଧ୍ୟ ପାଠ ପଢ଼ି ଭଲ ରେଜଲ୍ଟ କରିବା ପାଇଁ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।